ଏ ବାବା କୁକୁ କୁକୁ ବାଣୀ ବାବା କୁକୁ କୁକୁ ବାଣୀ ଆମ ଗୁଲୁ ଶାଶୁ କାଣି ବାବା କୁକୁ କୁକୁ ବାଣୀ ଆମ କୃଷ୍ଣ ଶାଶୁ ଦେଖୁଛୁ ନା ତ କଳା ଲଗେଇ କିସ ହେଲା ଏଟା ଏ କୁକୁ କୁକୁ ବାଣୀ ଆମ କୃଷ୍ଣ ଶାଶୁ ଏଟା କିସ ଏଟା ଏଟା ତ ମୂଷା ହେଇଯିବ ଏ କୁକୁ ବାଣୀ ଆମ କୃଷ୍ଣ ଶାଶୁ ଦେଖୁଛ ନା ଏ ବାବା ବାବା ଟିକେ ତାକୁ ଡାକନ ଟିକେ ଏ କୁକୁ କୁକୁ ବାଣୀ ଏ କୁକୁ ବାଣୀଟା କିସ ଆମ କୃଷ୍ଣ ଶାଶୁ କାଣି ଦେଖ ଦେଖ କଳା ଲଗେଇ କିସ ହେଇଛି ଦେଖ କିସ ବାବା ଏଟା କଳା ଲଗେଇବୁନୁ କଳା ଲଗେଇ ତ ଦଉନି ଦେଖ